ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ସ୍ପେଶାଲ୍ ଘାଣ୍ଟ ତରକାରୀ, ଯେଉଁଟାକି ଭେଜ୍ ନନଭେଜ୍ ଦୁଇଟିରେ ବନେଇ ହେବ। ଏଠି ମୁଁ ତେଲ ନେଇଯାଇଛି। ତେଲରେ ପକାଇ ଦେଇଛି କାଟି ରଖିଥିବା ଓଉ। ଓଉକୁ ଟିକେ ତା'ର ଓଉର ଯେଉଁ ଲାଳଟା ମରିବା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଭାଜି ନେବା। ଭାଜି ସାରିଲା ପରେ ତାକୁ ଆମେ କାଢ଼ି ନେବା। ଏଠି ମୁଁ ଦେଇଦେଇଛି ବଡ଼ ଆଳୁ ବା ମାଟି ଆଳୁ ଆଉ ଦେଇଦେଇଛି ସାରୁ। ତାକୁ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଏଠି ପକାଇଦେବା ଆଳୁ, ଭଣ୍ଡା, କଖାରୁ ଆଉ କନ୍ଦମୂଳ। ତାକୁ ପକାଇକି ଆମେ ଭଲ ଭାବରେ ଟିକେ ଭାଜି ନେବା। ଭାଜି ସାରିଲା ପରେ ତାକୁ କାଢ଼ି ନେବା। ଆକୁ ହାଇ ଫ୍ଲେମ୍ରେ ରଖିକି ଭାଜିବେ, ଲୋ ଫ୍ଲେମ୍ ଜମା ବି କରିବେନି। ତାପରେ ସେଇ କଡ଼େଇରେ ମୁଁ ନେଇଯାଇଛି ତେଲ, ପଞ୍ଚ ଫୁଟଣ, ତାପରେ ଦେଇଦେଇଛି ତେଜପତ୍ର ଆଉ ଶୁଖିଲା ଲଙ୍କା। ତାପରେ ଏଠି ଗୋଟେ କଟା ପିଆଜ ଦେଇକି ତାକୁ ମୁଁ ଭାଜି ନେଇଛି। ଭାଜି ସାରିଲା ପରେ 2 ଚାମଚ ଦେଇଦେବେ ଅଦା ରସୁଣର ପେଷ୍ଟ। ମସଲାଟା ଭଲ ଭାବରେ ଭାଜି ହେବା ପାଇଁ ରଖିନେବା। ତାପରେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତାପରେ ମୁଁ ଏଠି ଦେଇଦେଇଛି 1 ଚାମଚ ଲଙ୍କା ଗୁଣ୍ଡ। ତାପରେ କାଟି ରଖିଥିବା ଗୋଟେ ଟମାଟୋ ଆକୁ ପକାଇ ଭଲ ଭାବରେ ଭାଜିବା। ଲଙ୍କା ଗୁଣ୍ଡଟା ପୋଡ଼ି ନ ଯିବା ପାଇଁ ମୁଁ ଏଠି ଟିକେ ପାଣି ଦେଇଦେଇଛି। ତାପରେ ଆକୁ ଘୋଡ଼େଇ ନେବା। ଏଠି ଦେଖନ୍ତୁ ମସଲାଟା ଆମର ହେଇସାରିଲାଣି, ତେଲ ବି ଛାଡ଼ି ସାରିଲାଣି। ଏବେ ସେଥିରେ ଆମେ ଭାଜି ରଖିଥିବା ପରିବା ସବୁ ଦେଇଦେବା। ୟାକୁ ଟିକେ ଆମେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ମୁଁ ଏଠି ବାକିତିକ ପରିବା ଦେଇଦେଇଛି, ଯେମିତିକି ବିନ୍ ଛୁଇଁ, ଝୁଡ଼ଙ୍ଗ, ପୋଟଳ, କଦଳୀ, କାଙ୍କଡ଼ ଆଉ ଖଡ଼ା। ଆକୁ ପକାଇକି ଆମେ ଭଲ ଭାବରେ ମିଶାଇ ନେବା ମସଲାରେ। ପରିବା ସବୁ ସିଝିବା ପର୍ଯ୍ୟନ୍ତ ଏମିତି ଘୋରେଇ ଘୋରେଇକି ଭାଜିବେ। ଏଇଠି ଦେଖନ୍ତୁ ପରିବା ଆମର ପ୍ରାୟତଃ ଅଧା ସିଝି ଆସିଲାଣି। ପରିବା ଗୁଡ଼ିକ ଭଲ ଭାବେ ସିଝିଗଲା ପରେ ଏଥିରେ ମୁଁ ଦେଇଦେଉଛି ସିଝେଇ ରଖିଥିବା ବୁଟ, ମଟର ଆଉ କାବୁଲି ଚଣା। ଆଉ ତାପରେ ଦେଇଦେବା କଟା ନଡ଼ିଆ ଆଉ ଭିଜେଇ ରଖିଥିବା ଗଜା ମୁଗ। ତାକୁ ଗୋଳେଇ ସାରିଲା ପରେ ଏଠି ମୁଁ ମଝିରେ ଟିକେ ଫାଙ୍କା କରି ନେଇଛି। ଫାଙ୍କା କରିକି ସେଥିରେ ଯେଉଁ ଆମେ ଭାଜି ରଖିଥିଲେ ଓଉ ତାକୁ ଦେଇଦେବା। ଆପଣମାନେ ଚାହିଁଲେ ଓଉକୁ ସିଝେଇକି ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ ଆମର ହେଇ ଆସିଲାଣି, ପରିବା ଗୁଡ଼ା ଭଲକି ସିଝିଗଲାଣି। ଏଥିରେ 1 ଚାମଚ କରି ପାଉଡ଼ର ଦେଇଦେବେ। ତାପରେ ଗରମ ପାଣି ଆବଶ୍ୟକ ମୁତାବକ ଦେଇଦେବେ, ବେଶୀ ପାଣି ଦେବେନି। ବାସ୍ ପରିବାଟା ଭିଜିବା ପର୍ଯ୍ୟନ୍ତ ଦେଇଦେବେ। ପରିବାର ଯେତିକି ଲେୟାର ଅଛି ତାଠୁ ଗୋଟେ ଲେୟାର ଅଧିକ ଦେବେ। ପରିବା ସବୁ ସିଝିବା ପର୍ଯ୍ୟନ୍ତ ଆମେ ଏବେ ଫୁଟେଇ ନେବା। ଏଠି ଦେଖନ୍ତୁ ଆଉ ତରକାରୀ ରେଡ଼ି ହେଇଯାଇଛି। ଲାଷ୍ଟକୁ ଆମେ ଏଠି କୋରା ନଡ଼ିଆ ପକାଇ ନେବା ଆଉ ଦେଇଦେବା 1 ଚାମଚ ଗରମ ମସଲା ଆଉ ଧନିଆ ପତ୍ର। ଏବେ ରେଡ଼ି ହେଇଗଲା ଆମର ସ୍ପେଶାଲ୍ ଘାଣ୍ଟ। ରହୁଛି, thank you.